ଆଦର୍ଶ ଆଚରଣ ବିଧିର ଖୁଲ୍ଲମ୍ ଖୁଲା ଯେଉଁଭଳି ଭାବରେ ଚାଲିଛି ତାର ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ ତିନି ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ତାକୁ ସମସ୍ତେ ଆମେ ଦେଖୁଛେ, ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ଯେଉଁ ମିଟିଂରେ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେ ଉପସ୍ଥିତ ଅଛନ୍ତି, ସେଠି ସେମିତି ଦଳର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତିରେ ଜୟନ୍ତ କୁମାର ଭୋଇ ପିତା ଦୈତାରୀ ଭୋଇ ଛତ୍ରପଡ଼ା ଇଏ ବଣ୍ଡିଟିଆର ଧାମନଗର PS ଅଣ୍ଡରରେ ସେ ଗାଁର ସେ ନେତା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି। ଯେଉଁଠି ଟୁନିବାଳା ବିଶ୍ୱାଳ ଯିଏ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଏଭଳି ଭାଷଣ ଦିଆଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ 1 କୋଟି ଟଙ୍କା ପଞ୍ଚାୟତ ଯଦି ଲିଡ୍ ଦେଉଛି, ସର୍ବାଧିକ ଲିଡ୍ ଦେଉଛି ଏକଥା କୁହାଯିବ, ଇଏ ତ ସିଧାସଳଖ ଭାବରେ ଆମକୁ କହିବାର ଆବଶ୍ୟକତା ନାହିଁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା, ଜିଲ୍ଲା ପ୍ରଶାସନ ନେଇନାହାନ୍ତି, ସିଓ ଓଡ଼ିଶା ନେଇନାହାନ୍ତି, ଆମେ ଅପେକ୍ଷା କରିଥିଲୁ, ଏ ଚାରି ଦିନ ହେଲାଣି ଏମାନେ ବୋଧେ ସିଧାସଳଖ ଆକୁ ଇଏ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ଆକୁ ସୋ ମୋଟୋ ଏମାନେ କରିବେ, କିନ୍ତୁ ଦେଖିଲୁ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଗତ ତିନି ଦିନ ହେଲାଣି ଏ କଥାର କେହି କଗ୍ନିଜେନ୍ସ ନେଲେନି, ପୁନର୍ବାର ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ଖୁଲମ୍ ଖୋଲା ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗିଯାଇଛନ୍ତି। ବିଶେଷ କରି ନବୀନ ବାବୁଙ୍କର ଯେଉଁ ଜନ୍ମଦିନ ପାଳନ ଅବସରରେ ପାର୍ଟି ତରଫରୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମିଶନ ଶକ୍ତି ଗଠନ ହୋଇଛି, ତୃଣମୂଳ ସ୍ତରରେ କମ୍ୟୁନିଟି ରିସୋର୍ସ ପର୍ସନ୍ ଏବଂ ମାଷ୍ଟର ବୁକ୍ କିପର ଯାହାକୁ MBK CRP କହୁଛନ୍ତି ଏବଂ ବ୍ଲକରେ BPM BLC ଇଏ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ବିଜୁ ଜନତା ଦଳର ପତାକା ତଳେ ବିଜୁ ଜନତା ଦଳର କର୍ମୀଙ୍କ ସହିତ ତାଙ୍କୁ ଡାକିକି ଆଣି କରିବା ଏବଂ ତାର ପରେ ପରେ ମଧ୍ୟ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେବା ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ବାଡ଼ ଯଦି କ୍ଷେତ ଖାଇବ କହିବା କାହାକୁ,